ଡାକ୍ତର ବାବୁ, ମୋତେ ବଞ୍ଚେଇ ଦିଅ, ମୁଁ ସ୍କୁଲ ଯିବି, ପାଠ ପଢ଼ିବି। କ୍ୟାନ୍ସର ପୀଡ଼ିତ ପୁଅକୁ ଧରି ହସ୍ପିଟାଲ ପରେ ହସ୍ପିଟାଲ ଘୁରି ବୁଲୁଥିବା ବାପା ମାଙ୍କ ପାଇଁ ସେହି ନିରୀହ ନିଷ୍ପାପ ଶିଶୁଟି ଆଶାର ଆଲୋକ। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ହେଉଛି ହେଉ, ହେଲେ ଆମ ପୁଅର ଜୀବନ ବଞ୍ଚିଯାଉ। ଏଭଳି ଆକୁଳ ନିବେଦନ କରିଛନ୍ତି କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଦିନ ମଜୁରିଆ ଦମ୍ପତି ଆକୁଳି ପଳେଇ ଓ ମମତା ପରିଡ଼ା। ମାସେ କିମ୍ବା ବର୍ଷେ ନୁହେଁ, 3 ବର୍ଷ ହେବ ରୋଗୀଣା ପୁଅକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଛନ୍ତି ସେମାନେ। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସମିଶନ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷିତିଶକୁ ଫେରାଇ ଦେଇଛନ୍ତି। କଟକରେ ବି ଡକ୍ଟର କହୁଛନ୍ତି, ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ ଗଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମା ପାଖରେ ସମ୍ବଳ ବୋଲି କିଛି ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈଗୋରୁ ମଧ୍ୟ ବିକ୍ରି ସରିଛି। 20 ଲକ୍ଷରୁ ଅଧିକ ଅର୍ଥ ଦରକାର ପିଲାଟିର ଚିକିତ୍ସା ପାଇଁ। ପୁଅ ନାଁ କଣ? କ୍ଷିତିଶ କୁମାର ପଲେଇ। କଣ ହେଇଛି କଣ? ମତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର, ମତେ ଭଲ କରିଦିଅ। ଡାକ୍ତର ବାବୁ, ମତେ ଭଲ କରିଦିଅନ୍ତୁ। ସ୍କୁଲ ଯିବୁ? ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, ଗାଡି ଚଲଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ। ସ୍କୁଲ କଥା ମନେ ପଡୁଛି? ହଁ। ଗାଁ କଥା ମନେ ପଡୁଛି? ମୋ ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି। ପାଠ ପଢିବୁ? ମତେ ପାଠ, ମୁଁ ପାଠ ପଢିବି, ମତେ ଭଲ କରିଦିଅନ୍ତୁ। ହାତ ଯୋଡ଼ି କର। ହାତ ଯୋଡ଼ିକି ତମକୁ ଅନୁରୋଧ।